ମହିଳାଙ୍କ ପ୍ରଶ୍ନବାଣରେ ଘାଇଲା ବିଜେଡି ବିଧାୟକ। ଉତ୍ତର ଦେବା ବଦଳରେ କ୍ୟାମେରା ଆଗରେ କିଛି କହିବିନି କହି ଚାଲିଗଲେ। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ପଞ୍ଚାୟତ କାର୍ଯ୍ୟାଳୟରେ ନିର୍ମାଣ ହେବାକୁ ଥିବା ମେଗା ପାନୀୟ ଜଳର ବୋରୱେଲ ଶୁଭ ଦେବାକୁ ଆସିଥିବା ବେଳେ ଏଭଳି ହଟହଟା ହୋଇଛନ୍ତି। ନିର୍ବାଚନ ସମୟରେ ବିଭିନ୍ନ ମହିଳା ଗୋଷ୍ଠୀଙ୍କୁ ପୂର୍ବତନ ନବୀନ ସରକାରଙ୍କ ଦ୍ୱାରା 3000 ଟଙ୍କା ଦିଆଯାଇଥିଲା। ହେଲେ ବାଲିସାହି ପାଟଣା ପଞ୍ଚାୟତର ମହିଳା ଗୋଷ୍ଠୀଙ୍କୁ କାହିଁକି ଟଙ୍କା ମିଳିନଥିଲା ବୋଲି ପ୍ରଶ୍ନ କରିଥିଲେ। ଜବାବରେ ବିଧାୟକ ଧ୍ରୁବ ସାହୁ ଯେଉଁ ଟଙ୍କା ସରକାର ଦେଇଛନ୍ତି ସେହି ଟଙ୍କା ବିଷୟରେ କହିପାରିବି, ଅନ୍ୟ କୌଣସି ଟଙ୍କା ବିଷୟରେ କହିପାରିବି ନାହିଁ, ଆମେ ଏ ବିଷୟରେ ପରେ କଥା ହେବା କହି ଚାଲିଗଲେ। ଏଠି ପ୍ରଶ୍ନ, ନିର୍ବାଚନ ସମୟରେ ମହିଳା ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ମିଳୁଥିବା ଟଙ୍କା କିଏ ଦେଉଥିଲା? ତାହା କ'ଣ ସରକାରୀ ଟଙ୍କା ନଥିଲା କି? ଯଦି ସରକାରୀ ଟଙ୍କା ନଥିଲା ତାହା କେଉଁ ଟଙ୍କା ଥିଲା? ମିଶନ ଶକ୍ତି ମା ମାନେ ଆମର ଅଭିଯୋଗ, ଯିଏ ଅଲଗା ଗାଁର ମା ମାନେ 3000 ଟଙ୍କା ପାଇଲେ, କିନ୍ତୁ ବାଲଛାଇ ପାଟଣାରେ ଆମେ 21 ଗ୍ରୁପ ଆମେ କେହି ଗୋଟିଏ ବି 3000 ଟଙ୍କା ଲେଖା ପାଇଲୁ ନା। ପ୍ଲସ ତା ସହିତ ଏମାନେ ଏମ୍ବିକା ସିଆର୍ପି ଇସି ମେମ୍ବର ଛତୁ ଚାଷ କରୁଛନ୍ତି, ମୁଗ ମେସିନ୍ କାମ କରୁଛନ୍ତି, ପ୍ଲସ ବାବାଡର କାମ କରୁଛନ୍ତି, କ୍ଷୀର ହମ୍ପାଡ଼ କରୁଛନ୍ତି, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରୁଛନ୍ତି। ସେମାନେ ଯାହା ଚାହିଁବେ ତାଙ୍କର କାମ ଚାଲିବ, ସେମାନେ ଯାହାକୁ ଡିସାଇଡ଼ କରିବେ। ଆଜ୍ଞା ଆଜ୍ଞା, ସେମାନେ କହିଲେ ଯେ ଆମେ ସେ ବିଷୟରେ କିଛି ଆଲୋଚନା କରିପାରିବୁ ନାହିଁ। ସେମାନେ କହିଲେ ପଇସା କ'ଣ ଆମେ ଜାଣିନୁ, ଆମକୁ ଆଗେ ସିଆର୍ପି କହିଲେ ଆମକୁ ଭାଇରାଲ କରିବେ, ଆମେ ଚାକିରି ପଳେଇବେ, ସେଥିପାଇଁ ଇଲେକ୍ସନ ପାଇଁ ଆମେ ପଇସା ବାଣ୍ଟିଲୁନି। ଆଉ ମିଟିଂ ବସିଲା ବେଳେ କହିଲେ ଆମେ ପଇସା ପଇସା କିଛି ଜାଣିନୁ, ପଇସା କିଛି ଆସିନି। ଆମେ ଆଜି ଆସିଥିଲୁ ଏମ୍ଏଲ୍ଏଙ୍କ ପାଖକୁ, ଆମେ ଆମ ଦୁଃଖ ଜଣେଇବା ଲାଗି। ସେମାନେ କହୁଛନ୍ତି ଯେ ସରକାରୀ ପଇସା ଦେଇଛି କି, ସେ କଥାକୁ ଆମେ ଆଲୋଚନା କରିବୁ। ଆଉ ଯଦି କିଛି ଭିତରି ପଇସା ଅଛି ସେ କଥା ଆଲୋଚନା କରିପାରିବୁନି। ଏଠି ସବୁ ମିଟିଂ ବସିଛନ୍ତି, ବହୁତ ଲୋକ ଭାଇରାଲ କରୁଛନ୍ତି, ଭିଡ଼ିଓ ବନାଉଛନ୍ତି ମୋବାଇଲରେ, ଏଠି କିଛି ଆଲୋଚନା କରିପାରିବୁନି, ସେ କଥା ଆମେ ଶୁଣିପାରିବୁନି। ତାହେଲେ ଆମ ପଞ୍ଚାୟତରେ ସେମିତି କିଛି କଥା ଚାଲୁଥିଲା କି ଯାହାକୁ ଭିଡ଼ିଓ କଲେ ବିରୋଧ କରାଯାଉଥିଲା? ଆମେ ଜାଣିନୁ, ସେମାନେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କ ସିଏ ଜାଣିଥିବେ କ'ଣ କ'ଣ ପାଇଁ ଭିଡ଼ିଓ କଲେ ତାଙ୍କର କ'ଣ କ୍ଷତି ହେବ ସିଏ ଜାଣିଥିବେ। ସେମାନେ ମହିଳାଙ୍କୁ କହିଲେ ଏଇଟା ଆମର ସରକାର ଯଦି ପଇସା ହେଇଥିବ ତାହେଲେ ମିଳିବ, ଯଦି ସରକାର ପଇସା ନାହିଁ ଏଠି ଆଲୋଚନା କରନ୍ତି। ତାହେଲେ ମୋର ପ୍ରଶ୍ନ, ସିଏ ଯେ ପଇସା ଆସିଥିଲା କେଉଁ ବାବଦରେ ପଇସା ଆସିଥିଲା? ଯଦି ସରକାର ପଇସା ତାହେଲେ ମା ମାନଙ୍କୁ ପାଇବା ହକଦାର, ମା ମାନଙ୍କୁ ଦିଆଯାଉ। ଯଦି ସରକାର ପଇସା ନୁହେଁ ତାହେଲେ ସେ କ'ଣ ବିଜେଡ଼ିର ଦଳୀୟ ଟଙ୍କା ଆସିଥିଲା କି ଇଲେକ୍ସନ ବାଣ୍ଟିବା ପାଇଁ, ଯେଉଁଗୁଡ଼ା ଏମ୍ପିକା ମାନେ ବାଣ୍ଟୁଥିଲେ? ଏଥିପ୍ରତି ମାନେ ଦୃଢ଼ ତଦନ୍ତ ହେଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଆମେ ନିବେଦନ କରୁଛୁ ପ୍ରଶାସନ ନିକଟରେ ଏବଂ ନୂଆ ସରକାରଙ୍କ ନିକଟରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।